ଖବର ଖବର ପଛର ଖବର ନିର୍ଭୀକ ଓ ନିରପେକ୍ଷ ଖବର କ୍ରୀଡ଼ା ରାଜନୀତି ଅପରାଧ ସଂସ୍କୃତି ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ। ନାଗରିକ ସଂଶୋଧନ ଆଇନ କାର୍ଯ୍ୟକାରୀ ହେବା ପରେ ଦେଶବ୍ୟାପୀ ଏହା ବିରୋଧରେ ବିଭିନ୍ନ ସ୍ଥାନରେ ହିଂସାତ୍ମକ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏହା ବିରୋଧରେ ପ୍ରତିବାଦ ବଢ଼ିବାରେ ଲାଗିଛି, ଯାହାକି ଥମିବାର ନାଁ ନେଉନି। ସେଥିପାଇଁ ବିଜେପି ଲୋକମାନଙ୍କୁ ସଚେତନ କରାଇବା ପାଇଁ କୋଚିଂ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ସୋସିଆଲ ମିଡ଼ିଆ ଓ ସାଧାରଣ କାର୍ଯ୍ୟକ୍ରମ ମାଧ୍ୟମରେ ସିଏଏ ସଂକ୍ରାନ୍ତରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ତାଲିମ ଦେବାକୁ ବିଜେପି ନିଷ୍ପତ୍ତି ନେଇଛି। ନାଗରିକତା ସଂଶୋଧନ ବିଲ୍ କ'ଣ ଓ ଏହା କିପରି କାର୍ଯ୍ୟ କରିବ, ସେ ସମସ୍ତ ସମ୍ପର୍କରେ ସମ୍ପୂର୍ଣ୍ଣ ଶିକ୍ଷା ଏହି କର୍ମଶାଳା ମାଧ୍ୟମରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 6 ରାଜ୍ୟରେ କର୍ମଶାଳାର ଆୟୋଜନ କରିବ ବିଜେପି। ନୂଆଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ଗୁଆହାଟୀ ଓ ଲକ୍ଷ୍ନୌରେ ବିଜେପି ପକ୍ଷରୁ ନାଗରିକ ସଂଶୋଧନ ଆଇନର କୋଚିଂ କ୍ଲାସ୍ ଆରମ୍ଭ ହେବ। ପରେ ଏହାକୁ ଦେଶର ଅନ୍ୟ ରାଜ୍ୟମାନଙ୍କରେ କରାଯିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଖବର ପଛର ଖବର ନିର୍ଭୀକ ଓ ନିରପେକ୍ଷ ଖବର କ୍ରୀଡ଼ା ରାଜନୀତି ଅପରାଧ ସଂସ୍କୃତି ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।